Jaina Tales Odia. Horror, mystery, dark stories. ସାଙ୍ଗମାନେ ଆଜିର ଯେଉଁ କାହାଣୀ ଆପଣଙ୍କର ରହିଛି ଏଟା କୌଣସି ଭୂତ କାହାଣୀ ନୁହଁ, ବରଂ ଗୋଟେ ବରଗଛ ମୂଳରେ ସେଇ ହୋଇଥିବା ସେଇ ଡାହାଣୀ ଯିଏ କାହାକୁ ଚାହିଁଲେ ବି ସେ ରକ୍ତ ବାନ୍ତି କରି ପକାଏ। ତ ନମସ୍କାର ସାଙ୍ଗମାନେ, ମୋ ନାଁ ରାଜେଶ ଆଣ୍ଡ ଆଜିର କାହାଣୀରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଓଡ଼ିଶା ମାଟିରେ ଅନେକ ରହସ୍ୟ ଲୁଚି ରହିଛି, କିଛି ଭଲ ତ କିଛି ଭୟଙ୍କର। ଆଜିର ଘଟଣାଟି ହେଉଛି ଓଡ଼ିଶାର ଏକ ଦୁର୍ଗମ ଅଞ୍ଚଳର, ଯେଉଁଠି ଆଜି ବି ବିଜ୍ଞାନ ଠାରୁ ଅତୀନ୍ଦ୍ରିୟ ଶକ୍ତିର ପ୍ରଭାବ ଅଧିକ। ଆପଣମାନେ ହୁଏତ ଡାହାଣୀ ବା ଗୁଣିଆ କଥା କେବଳ ଗପରେ ଶୁଣିଥିବେ, କିନ୍ତୁ ଆଜି ମୁଁ ଜଣେ ବ୍ୟକ୍ତିଙ୍କ ସହ ଘଟିଥିବା ସେହି କାଳ ରାତିର ସତ୍ୟ କାହାଣୀ ଆପଣଙ୍କୁ କହିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣ ବରଗଛ ପାଖ ଦେଇ ଯିବାକୁ ବି ଡରିବେ। ଏହା ହେଉଛି ବରଗଛ ମୂଳର ସେହି ଡାହାଣୀର କାହାଣୀ, ଯାହାର ଗୋଟିଏ କାଟୁ ନଜର ମଣିଷର ଶରୀରକୁ ଭିତରୁ ଶେଷ କରିଦିଏ। ଆସନ୍ତୁ ଜାଣିବା ସେହି ଦୁର୍ଭାଗ୍ୟଶାଳୀ ବ୍ୟକ୍ତି ସନ୍ତୋଷର ସହ ଘଟିଥିବା ସେହି କାହାଣୀଟି। ସନ୍ତୋଷ ସହରରେ ରହୁଥିବା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲା। ଯୁକ୍ତିବାଦ ଏବଂ ବିଜ୍ଞାନ ତାଙ୍କର ଶିକ୍ଷା ଥାଏ। ଭୂତ, ପ୍ରେତ, ଡାହାଣୀ କିମ୍ବା ଗୁଣି ଗାରେଡ଼ି ଭଳି କଥା ଶୁଣିଲେ ସବୁବେଳେ ହସରେ ଉଡ଼େଇ ଦିଅନ୍ତି। ଘଟଣାଟି ଘଟିଥିଲା ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ଥିବା ଏକ ଅଜ୍ଞାତ ଗାଁରେ। ସନ୍ତୋଷ ସେଠାକୁ ନିଜର ଜଣେ ଘନିଷ୍ଠ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ସେ ଗାଁଟି ଥିଲା ଅତି ପୁରୁଣା, ଯେଉଁଠି ନା ବିଜୁଳିର ଆଲୁଅ ଥିଲା, ନା କୌଣସି ଜାଗାରେ ସେମିତି ସୁବିଧା ସୁଯୋଗ ଥିଲା, ନା ସବୁ ଜାଗାରେ ଖାଲି କୌଣସି ବି ସୁବିଧା ସେଠି ପହଞ୍ଚି ନଥାଏ। ରାସ୍ତା ଗୁଡ଼ିକ ଅଙ୍କା ବଙ୍କା, ଗଛର ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଲୁଚି ରହିଥିବା ସେହି ଗାଁର ଏକ ଅଜବ ପ୍ରକାରର ନିସ୍ତବ୍ଧତା ରହିଥାଏ। ବିବାହ ଭୋଜି ସରିଲା ସେତେବେଳକୁ ପାଖାପାଖି ରାତି 12ଟା ବାଜି ଯାଇଥାଏ। ସନ୍ତୋଷକୁ ନିଜ ଗାଁ ଘରକୁ ଫେରିବାକୁ ପଡ଼ିବ, ଯାହା ସେହି ବିବାହ ଘରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା। ସେହି ରାତିଟି ଥିଲା ଅମାବାସ୍ୟାର ଘନ ଅନ୍ଧକାର ରାତି। ଗାଁର କିଛି ବୟସ୍କ ଲୋକ ସନ୍ତୋଷକୁ ବାରଣ କରୁଥିଲେ କି ବାପା, ଏମିତି ଅନ୍ଧାର ରାତିରେ ଏକା ଯାଅନି। ଗାଁର ମୁଣ୍ଡ ସେହି ବିଶାଳ ବରଗଛ ବାଟ ଦେଇ ବିଲକୁଲ ବି ଯିବନି। ଆଜି ସେହି ଡାହାଣୀର ଖେଳ ରାତି। ସନ୍ତୋଷ ତ ପାଠପଢ଼ା ପିଲା ଥିଲା। ନିଜର ପାଠପଢ଼ା ଆଉ ସହରୀ ଚିନ୍ତାଧାରା ଯୋଗୁଁ ସେମାନଙ୍କ କଥାକୁ ହସରେ ଉଡ଼ାଇ ଦେଲା। ସେ ଭାବୁଥିଲା ଏସବୁ କେବଳ ମନର ଭୟ ଆଉ ଗ୍ରାମୀଣ ଲୋକଙ୍କର କାଳ୍ପନିକ କଥା। ସେ ନିଜର ବାଇକ୍ ଷ୍ଟାର୍ଟ କଲା ଆଉ ସେଇ ଅନ୍ଧାରୁଆ ପାଦ ଚଲା ରାସ୍ତାରେ ଆଗକୁ ବଢ଼ିଲା। ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ସୁନସାନ ଥିଲା, କାହିଁକିନା ରାତି 12ଟା ହେଇଗଲାଣି ଆଉ ପୁଣି ଜଙ୍ଗଲ ଏରିଆ, ତ ଏତେ ରାତିରେ କିଏ ଦେଖିବ। ବାଇକ୍ର ହେଡଲାଇଟ୍ ଅନ୍ଧାରକୁ ଚିରିବାକୁ ଚେଷ୍ଟା କରୁଥାଏ, କିନ୍ତୁ କିଛି ମିଟର ପରେ ଘନ ଅନ୍ଧକାର ଯେମିତି ସବୁକୁ ଗିଳି ପକାଉଥିଲା। ପବନ ଏତେ ଶୀତଳ ଥିଲା ଯେ ସନ୍ତୋଷକୁ ଲାଗୁଥିଲା ଯେମିତି କିଏ ଜଣେ ବରଫ ଖଣ୍ଡ ତା ଦେହରେ ଘଷି ଦେଉଛି। ଝିଙ୍କାରୀର ଶବ୍ଦ ମଧ୍ୟ ହଠାତ୍ ବନ୍ଦ ହୋଇଯାଇଥିଲା। ତାକୁ ଲାଗୁଥିଲା କି ସତେ ଯେମିତି ଜଙ୍ଗଲଟି ନିଜର ନିଶ୍ୱାସ ନେବା ବନ୍ଦ କରିଦେଇଛି। ଶୁଖିଲା ପତ୍ର ଉପରେ କିଏ ଜଣେ ଚାଲିବାର ଶବ୍ଦ ଶୁଭିଲା, କିନ୍ତୁ ଯେତେବେଳେ ସେ ଗାଡ଼ି ଅଟକାଇ ପଛକୁ ଚାହୁଁଥିଲା ସେଠାରେ କେହି ନଥିଲେ। କେବଳ ଏକ ରହସ୍ୟମୟ ନିସ୍ତବ୍ଧତା ତାକୁ ଚାରିପଟୁ ଯେମିତି ଘେରି ରଖିଥିଲା। କିଛି ଦୂର ଯିବା ପରେ ସନ୍ତୋଷ ସେହି ବିଶାଳ ବରଗଛ ପାଖରେ ପହଞ୍ଚିଲା। ସେହି ଗଛଟି ଏକ ପୁରୁଣା ଆଉ ବହୁତ ବଡ଼ ଥିଲା, ଯାହାର ଓହଳ ଗୁଡ଼ିକ ଅନ୍ଧାରରେ ଝୁଲୁଥିବା ଶିକୁଳି ଭଳି ଦିଶୁଥାଏ। ସେହି ଗଛଟି ଯେମିତି ଏକ ବଡ଼ ପାହାଡ଼ ଭଳି ରାସ୍ତା ଉପରେ ଠିଆ ହୋଇଥାଏ। ସନ୍ତୋଷ ନିଜ ମନକୁ ଶକ୍ତ କରି ଗାଡ଼ିର ଗତି ବଢ଼ାଇବାକୁ ଚେଷ୍ଟା କଲା, କିନ୍ତୁ ସେମିତି ବେଳେ ତାର ଗାଡ଼ିଟି ହଠାତ୍ ଝଟକା ଖାଇ ବନ୍ଦ ହୋଇଗଲା। ସେ ବାରମ୍ବାର କିକ୍ ମାରିଲା, ପେଟ୍ରୋଲ ଚେକ୍ କଲା, ସବୁକିଛି ଠିକ୍ ଠାକ୍ ଥାଏ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ଏମିତି ଲାଗୁଥିଲା କି ଯେମିତି କୌଣସି ଏକ ଅଦୃଶ୍ୟ ଶକ୍ତି ତାକୁ ସେଇଠି ଅଟକାଇବାକୁ ଚାହୁଁଛି। ଗାଡ଼ିରୁ ଓହ୍ଲାଇବା ମାତ୍ରେ ସନ୍ତୋଷକୁ ଏକ ଭୟଙ୍କର ଦୁର୍ଗନ୍ଧ ଆସିଲା, ଯେମିତି ଗୋଟେ ବହୁତ ଦୁର୍ଗନ୍ଧିଆ କେଉଁଠି ଗୋଟେ କ'ଣ ପଚିଯାଇଛି ବୋଲି। ସେହି ଗନ୍ଧଟି ସାଧାରଣ ନଥିଲା, ତାହା ଥିଲା ଗୋଟେ ପଚା ସଢ଼ା ମାଂସ ଆଉ ବହୁ ବର୍ଷର ପୁରୁଣା ଶବର ଗନ୍ଧ।
ସେଇ ଗନ୍ଧ ଏତେ ପ୍ରଖର ଥିଲା ଯେ ତାକୁ ନିଶ୍ୱାସ ନେବାକୁ ବି କଷ୍ଟ ହେଉଥିଲା। ସେ ନିଜ ନାକକୁ ରୁମାଲରେ ଘୋଡ଼ାଇ ଦେଲା ଆଉ ସେତିକି ବେଳେ ଗଛ ଉପରେ ଏକ ଧୀର ହସ ଶୁଭିଲା। ଏହା ଏକ ସ୍ତ୍ରୀ ଲୋକର ହସ ଥିଲା, କର୍କଶ, ତୀକ୍ଷ୍ଣ ଆଉ ଅତ୍ୟନ୍ତ ଭୟଙ୍କର। ସେହି ହସର ପ୍ରତିଧ୍ୱନି ତା କାନରେ ବାଜିଲା। ସନ୍ତୋଷ ଉପରକୁ ଚାହିଁଲା, କିନ୍ତୁ ସେଠାରେ କେବଳ ଗଛର ଘଞ୍ଚ ଡାଳ ଆଉ ଅହଳ ଗୁଡ଼ିକ ଦେଖାଯାଉଥିଲା। ତାକୁ ଲାଗିଲା କି ଯେମିତି କେହି ଜଣେ ତା କାନ୍ଧରେ ନିଶ୍ୱାସ ମାରୁଛି ବୋଲି। ସେ ଯେତେବେଳେ ପଛକୁ ଚାହିଁଲା, ସେଠାରେ କେହି ନଥିଲେ, କିନ୍ତୁ ମାଟି ଉପରେ କାହାର ପାଦ ଚିହ୍ନ ପଡ଼ିଥିଲା। ସତେ ଯେମିତି କେହି ଜଣେ ଅଦୃଶ୍ୟ ମଣିଷ ତା ଚାରିପଟେ ବୁଲୁଛି। ଏସବୁ ଦେଖି ସନ୍ତୋଷର ଶରୀର ପୁରା ସେତେବେଳକୁ ଭୟରେ ଥରିବାକୁ ଲାଗିଲା। ସେ ନିଜ ମୋବାଇଲ ଟର୍ଚ୍ଚ ଜଳେଇଲା ଆଉ ଗଛ ମୂଳ ଆଡ଼କୁ ମାଡ଼ିବାକୁ ଲାଗିଲା। ଦେଖିଲା କି ଯାହା ଦେଖିଲା ସିଏ, ତାହା ଦେଖିବା କି ତା ହୋସ୍ ଉଡ଼ିଗଲା ପୁରା। ସେଠାରେ ଗୋଟିଏ କଙ୍କାଳ ସାର ମହିଳା ଆକୃତି ବସିଥିଲା, ଯାହାର କେଶ ଗୁଡ଼ିକ ଚାରିଆଡ଼େ ବିଖିରି ହୋଇ ପଡ଼ିଥିଲା ଆଉ ତା ଆଖିରୁ ପାଣି ନୁହେଁ ରକ୍ତ ଝରୁଥିଲା। ଏବଂ ସବୁଠାରୁ ଭୟଙ୍କର କଥା ଥିଲା କି ସେଇ ରକ୍ତମୁଖା ନଜର ଯାହା ସିଧା ସନ୍ତୋଷ ଉପରେ ପଡ଼ିଲା। ସନ୍ତୋଷର ଚାରିପଟେ ସମୟ ଯେମିତି ଅଟକି ଯାଇଥିଲା। ସେ ବିଶାଳ ବରଗଛର ଅହଳ ଗୁଡ଼ିକ ଏବେ ତାକୁ ଘେରିବାକୁ ଲାଗିଲେ। ସେଇ କଙ୍କାଳ ସାର ମହିଳା ଜଣକ, ଯାହାକୁ ଗାଁ ଲୋକେ ଡାହାଣୀ ବୋଲି, ସେ ଧୀରେ ଧୀରେ ମାଟିରୁ ଉଠିବାକୁ ଲାଗିଲା। ତାର ହାଡ଼ ଗୁଡ଼ିକ କଟ୍ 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 ଶବ୍ଦ ଶୁଭିଥିଲା, ଯେମିତି କୌଣସି ପୁରୁଣା କବାଟରୁ ଶବ୍ଦ ବାହାରେ। ତା ଶରୀରରେ ମାଂସ ନଥାଏ, କେବଳ କଳା ପଡ଼ିଥିବା ଚର୍ମ ହାଡ଼ରେ ଲାଗି ରହିଥାଏ। ତାର ଖୋଲା କେଶ ଗୁଡ଼ିକ ପବନରେ ନାଗ ସାପ ଭଳି ଖେଳୁଥିଲା। ଆଉ ସେଇ ଡାହାଣୀଟି କୌଣସି ଶବ୍ଦ ନ କରି ସନ୍ତୋଷର ଆଖିକୁ ସିଧା ଚାହିଁଲା। ସେଇ ଦୁଇଟି ଲାଲ ଆଖିରୁ ଏକ ଅଜବ ପ୍ରକାର ଆଲୁଅ ବାହାରିଥିଲା, ଯାହା ସନ୍ତୋଷର ମସ୍ତିଷ୍କକୁ ବିଲକୁଲ ଶୂନ କରିଦେଲା। ସନ୍ତୋଷ କୁହନ୍ତି କି ସେ ଅନୁଭବ କଲେ ଯେ ତାଙ୍କ ଶରୀରର ତାପମାତ୍ରା ହଠାତ୍ ଯେମିତି ବଢ଼ିବାକୁ ଲାଗିଲା। ତାଙ୍କ ଭିତରେ କିଛି ଏକ ବିଷାକ୍ତ ପ୍ରକ୍ରିୟା ଯେମିତି ଆରମ୍ଭ ହୋଇଯାଇଥାଏ, କେମିତି ଗୋଟେ ରିଆକ୍ସନ୍ ବଡିରେ ହେଉଥାଏ। ସେଇ ଡାହାଣୀର ଗୋଟିଏ କଟୁ ନଜର ସନ୍ତୋଷର ଆତ୍ମାକୁ ଯେମିତି ଭିତରୁ ଚିରି ପକାଉଥିଲା। ସେ ଚାହିଁ ମଧ୍ୟ ନିଜର ଆଖି ବନ୍ଦ କରିପାରୁନଥିଲେ, କିନ୍ତୁ ସେଠାରେ ଦୌଡ଼ି ପାରୁନଥିଲେ। ସେଇ ଜୀବଟି ତାଙ୍କ ଲମ୍ବା ଲୁହା ଭଳି ଶକ୍ତ ଆଙ୍ଗୁଠି ଗୁଡ଼ିକୁ ସନ୍ତୋଷ ଆଡ଼କୁ ବଢ଼ାଇଲା। ତାର ନଖ ଗୁଡ଼ିକ ପଚା ସଢ଼ା ମାଂସରେ ଭର୍ତ୍ତି ହୋଇଥାଏ। ସେ ସନ୍ତୋଷର କାନ ପାଖରେ ଏକ ରୁଦ୍ର ସ୍ୱରରେ କହିଲା, ତୁ ବିଶ୍ୱାସ କରୁନଥିଲୁ ନା? ଏବେ ଦେଖ ମୁଁ ତୋ ଭିତରେ କ'ଣ କରୁଛି। ତୋର ଏଇ ସହରୀ ରକ୍ତ ଆଜି ମୋ ପିପାସା ମେଣ୍ଟାଇବ। ସେହି ମୁହୂର୍ତ୍ତରେ ସନ୍ତୋଷର ଯନ୍ତ୍ରଣା ଆରମ୍ଭ ହୋଇଗଲା। ତାକୁ ଲାଗୁଥିଲା କି ଯେମିତି ପେଟ ଭିତରେ ଶହ ଶହ ଗରମ କଣ୍ଟା କିଏ ପୋତି ଦେଉଛି। ତାଙ୍କର ଶ୍ୱାସକ୍ରିୟା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା ଆଉ ତାଙ୍କ ଛାତି ଭିତରେ ଏକ ଅଜବ ପ୍ରକାରର ଘଡ଼ଘଡ଼ି ଶବ୍ଦ ହେଲା। ସେଇ ଡାହାଣୀଟି ତାଙ୍କ ମୁହଁରେ ସନ୍ତୋଷକୁ ଖୁବ୍ ନିକଟ ନେଇ ଆସିଲା ଆଉ ତାର ପାଟିରୁ ବାହାରୁଥିବା ସେଇ ପଚା ଗନ୍ଧ ସନ୍ତୋଷକୁ ଅଣନିଶ୍ୱାସୀ କରିଦେଲା। ହଠାତ୍ ସନ୍ତୋଷକୁ ଏକ ପ୍ରବଳ ବାନ୍ତି ହେଲା, କିନ୍ତୁ ତାହା ସାଧାରଣ ବାନ୍ତି ନଥିଲା। ତା ପାଟିରୁ ହୁ ହୋଇ ତାଜା ରକ୍ତ ବାହାରିବାକୁ ଲାଗିଲା। ସନ୍ତୋଷ ନିଜର ରକ୍ତ ଦେଖି ପୁରା ସ୍ତବ୍ଧ ହୋଇଗଲା ଆଉ ଡରିକି ସେତେବେଳକୁ ତାର ଅବସ୍ଥା ଠିକ୍ ନଥାଏ। ସେ ଜୀବନରେ କେବେ ବି ଏମିତି ପରିସ୍ଥିତିକୁ ସାମ୍ନା କରିନଥିଲା। ତାକୁ ଲାଗିଲା ସତେ ଯେମିତି ତାଙ୍କ ଶରୀରର ସବୁଯାକ ରକ୍ତ ଆଜି ନିଗିଡ଼ି ପାଟି ବାଟେ ବାହାରି ଆସିବ। ପ୍ରତିଥର ବାନ୍ତି କରିବା ବେଳେ ତାଙ୍କୁ ଲାଗୁଥିଲା ଯେମିତି ତାଙ୍କର କୌଣସି ଏକ ଭିତର ଅଙ୍ଗ ଛିଣ୍ଡି ଯାଉଛି। ସେଇ ଡାହାଣୀଟି ସେଇ ରକ୍ତକୁ ଦେଖି ଏକ ବିକଟାଳ ଅଟ୍ଟହାସ୍ୟ କରୁଥିଲା। ସେ ତାର ଜିଭରେ ସେଇ ରକ୍ତର ଛିଟାକୁ ଚାଟିବାକୁ ଲାଗିଲା। ହଁ ସାଙ୍ଗମାନେ, ଜିଭରେ ସେ ରକ୍ତର ଛିଟାକୁ ଚାଟିବାକୁ ଲାଗିଲା। ସନ୍ତୋଷ ବୁଝିପାରିଲେ ଯେ ସେଇ ଅଦୃଶ୍ୟ ଶକ୍ତି ତାଙ୍କୁ ଖାଉନାହିଁ, ବରଂ ତାଙ୍କୁ ଧୀରେ ଧୀରେ ମାରିବାର ଆନନ୍ଦ ନେଉଛି। ତାଙ୍କ ଦୁଇ ଆଖି ସାମ୍ନାରେ ଅନ୍ଧାର ଖେଳିଗଲା ଏବଂ ସେ ଆଣ୍ଠୁ ମାଡ଼ି ମାଟି ଉପରେ ପଡ଼ିଗଲେ। ସେଇ ଅନ୍ଧାର ରାତିରେ ସନ୍ତୋଷ ଏକାକୀ ସେଇ ବରଗଛ ମୂଳେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ।
ତାଙ୍କର ବାଇକ୍ର ହେଡ଼ଲାଇଟ୍ ହଠାତ୍ ନିଭି ଯାଇଥିଲା ଆଉ ସେଇ ଘନ ଅନ୍ଧାର ଭିତରେ କେବଳ ସେଇ ଡାହାଣୀର ଲାଲ ଆଖି ଦେଖାଯାଉଥିଲା। ସନ୍ତୋଷ ଅନୁଭବ କଲେ ଯେ ତାଙ୍କ ହାତ, ତାଙ୍କ ଗୋଡ଼ ଧୀରେ ଧୀରେ ନୀଳ ପଡ଼ିଯାଉଛି ଆଉ ତାଙ୍କ ନଖ ଗୁଡ଼ିକ କଳା ପଡ଼ିଗଲା। ସେ ଚାହିଁ ମଧ୍ୟ ସାହାଯ୍ୟ ପାଇଁ କାହାକୁ ଡାକି ପାରୁନଥିଲେ, କାରଣ ତାଙ୍କ ପାଟିରେ କେବଳ ରକ୍ତ ଆଉ କଳା ରଙ୍ଗର ଏକ ଅଜବ ତରଳ ପଦାର୍ଥ ବାହାରୁଥିଲା। ତାଙ୍କ ମସ୍ତିଷ୍କରେ କେବଳ ସେଇ ବୟସ୍କ ଲୋକର କଥା ପ୍ରତିଧ୍ୱନିତ ହେଉଥାଏ, ସେଇ ଗଛ ମୂଳକୁ ଯାଆନି, ସେ ଡାହାଣୀର ନଜର ଖରାପ ଅଛି ବୋଲି। ସେଇ ଡାହାଣୀଟି ସନ୍ତୋଷଙ୍କ ଚାରିପକ୍ଷେ ଏମିତି ବୁଲିବାକୁ ଲାଗିଲା ଆଉ ଏକ ମନ୍ତ୍ର ଭଳି କିଛି ଗୁଣୁଗୁଣୁ ହେଲା। ସେଇ ମନ୍ତ୍ରର ଶବ୍ଦ ସନ୍ତୋଷର କାନରେ ବାଜିବା ମାତ୍ରେ ତା ଯନ୍ତ୍ରଣା ଯେମିତି 100 ଗୁଣ ବଢ଼ି ଯାଉଥିଲା। ତାକୁ ଲାଗିଲା ତାଙ୍କ ଶରୀରର ମାଂସକୁ କିଏ ଜଣେ ଛୁରୀରେ କାଟୁଛି। ତାଙ୍କ ଆଖି ପତା ଧୀରେ ଧୀରେ ଭାରି ହେବାକୁ ଲାଗିଲା। ସେ ଜାଣିଥିଲେ ଯେ ଯଦି ସେଇଦିନ ସେଠାରେ ତାଙ୍କର ଚେତା ଚାଲିଯାଏ, ତେବେ ସେ ଆଉ କେବେ ବି ସୂର୍ଯ୍ୟର ଆଲୁଅ ଦେଖିପାରିବେ ନାହିଁ। ସେଇ ଡାହାଣୀଟି ତାଙ୍କର ଲମ୍ବା ଜିଭ ବାହାର କରି ସନ୍ତୋଷର ମୁହଁକୁ ଚାଟିଲା। ତାର ଲାଳ ଏତେ ଉଷ୍ଣ ଓ ବିଷାକ୍ତ ଥିଲା ଯେ ସନ୍ତୋଷର ଚର୍ମ ସେଇଠି ପଡ଼ିବାକୁ ଲାଗିଲା। ଏହା କେବଳ ଏକ ଶାରୀରିକ ଅତ୍ୟାଚାର ନଥିଲା, ଏହା ଥିଲା ଏକ ଆତ୍ମିକ ଶୋଷଣ। ସନ୍ତୋଷର ବିଜ୍ଞାନ ଆଉ ଯୁକ୍ତି ଏବେ ସମ୍ପୂର୍ଣ୍ଣ ଭାବେ ପରାଜିତ ହୋଇସାରିଥିଲା। ସନ୍ତୋଷର ଶରୀର ଏବେ ସମ୍ପୂର୍ଣ୍ଣ ଭାବେ ଶିଥିଳ ହେବାକୁ ଲାଗିଲା। ସେଇ ବିଶାଳ ବରଗଛର ମୂଳରେ ସେ ନିଜର ଶେଷ ନିଶ୍ୱାସ ଗଣୁଥିଲା। ତାଙ୍କ ଚାରିପାଖରେ ନିଜର ହିଁ ବାନ୍ତି କରିବାର ରକ୍ତ ଏକ ପୁଷ୍କରିଣୀ ଭଳି ସୃଷ୍ଟି କରିଥିଲା। ସେଇ ଡାହାଣୀଟି ତାଙ୍କ ଛାତି ଉପରେ ଚଢ଼ିକି ବସିଲା ଆଉ ତାର ଶକ୍ତ ନଖ ଗୁଡ଼ିକୁ ଶରୀରର ଗଳାରେ ଗଳାଇ ଦେବାକୁ ପ୍ରସ୍ତୁତ ହେଉଥିଲା। ସନ୍ତୋଷର ଆଖିର ଦୃଷ୍ଟି ଶକ୍ତି ଧୀରେ ଧୀରେ ଝାପ୍ସା ହେବାକୁ ଲାଗିଲା। ସେ ଜାଣିଥିଲେ ଯେ ବିଜ୍ଞାନ ତାଙ୍କୁ ଆଉ ଏକ ବଞ୍ଚାଇ ପାରିବ ନାହିଁ। କିନ୍ତୁ ଠିକ୍ ସେତିକି ବେଳେ ଅନ୍ଧାରକୁ ଚିରି ଏକ ପ୍ରଖର ଆଲୁଅ ସେହି ସ୍ଥାନରେ ପଡ଼ିଲା। ସେ ଆଲୁଅଟି କୌଣସି ଗାଡ଼ିର ନଥିଲା, ବରଂ ତାହା ଥିଲା ମଶାଲର ଆଲୁଅ। ଗାଁର ସେଇ ବୟସ୍କ ଲୋକମାନେ ଯେଉଁମାନେ ସନ୍ତୋଷକୁ ବାରଣ କରିଥିଲେ, ସେମାନେ ଜଣେ ବୃଦ୍ଧ ଗୁଣିଆ ବା ତାନ୍ତ୍ରିକ ସହିତ ସେଠାରେ ପହଞ୍ଚିଗଲେ। ସେହି ତାନ୍ତ୍ରିକର ହାତରେ ଏକ ତ୍ରିଶୂଳ ଆଉ ଏକ ହାତ ଘରତରେ ଘଣ୍ଟି ଥିଲା। ସେହି ଘଣ୍ଟିର ଶବ୍ଦ ଶୁଣିବା ମାତ୍ରେ ସେହି ଡାହାଣୀଟି ଏକ ଭୟଙ୍କର ଚିତ୍କାର କଲା। ଏହା ଏମିତି ଏକ ସ୍ୱର ଥିଲା ଯାହା କୌଣସି ଜୀବନ୍ତ ମଣିଷର ହୋଇନଥିବ। ସେ ସନ୍ତୋଷର ଛାତିରୁ ଡେଇଁ ପଡ଼ିଲା ଏବଂ ବରଗଛର ଉପର ଡାଳକୁ ଚଢ଼ିବାକୁ ଲାଗିଲା। ତାନ୍ତ୍ରିକ ଜଣକ ଜୋରରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ ଆଉ ସନ୍ତୋଷଙ୍କ ଚାରିପଟେ ଏକ ପବିତ୍ର ପାଉଁଶର ଗେରୁଆ ଗାର ଟାଣିଦେଲେ। ସେହି ଗାର ବାହାରକୁ ଡାହାଣୀଟି ଆଉ ଆସିପାରିଲା ନାହିଁ। ସେହି ଗଛ ଉପରେ ସନ୍ତୋଷଙ୍କ ଆଡ଼କୁ ଚାହିଁ ରକ୍ତଝରା ଆଖିରେ ଏକ ଅଭିଶାପ ଦେଉଥିଲା। ତାନ୍ତ୍ରିକ ଜଣକ ସନ୍ତୋଷର ମୁହଁରେ କିଛି ପବିତ୍ର ଜଳ ସିଞ୍ଚନ କଲେ ଆଉ ସନ୍ତୋଷଙ୍କ ପାଟିରୁ ସେହି କଳା ରକ୍ତର ବିଷାକ୍ତ ତରଳ ପଦାର୍ଥ ଏକ ଶେଷ ଥର ପାଇଁ ବାହାରି ଆସିଲା। ସେହି ଗୁଣିଆ ଜଣକ କହିଲେ, ଆଜି ଯଦି ଆଉ 10 ମିନିଟ୍ ଲେଟ୍ ହେଇଥାନ୍ତା ନା, ତେବେ ଏହି ପିଲାଟାର ଆତ୍ମା ସେହି ଗଛ ଓହଳରେ ସବୁଦିନ ପାଇଁ ଝୁଲି ରହିଥାନ୍ତା। ସେହି ଡାହାଣୀଟି ଗଛ ଉପରେ ରହି ଅତି କଦାକାର ଭାବେ ନିଜ ଶରୀରକୁ ମୋଡ଼ୁଥିଲା। ତାନ୍ତ୍ରିକ ନିଜ ଝୋଲିରୁ କିଛି ମୋହନ ଚୂର୍ଣ୍ଣ ବାହାର କରି ଗଛ ଆଡ଼କୁ ଫିଙ୍ଗିଲେ ଆଉ ସେହି ଚୂର୍ଣ୍ଣ ବାଜିବା ମାତ୍ରେ ଗଛଟି ଯେମିତି ନିଆଁରେ ଜଳିବାକୁ ଲାଗିଲା। ଏକ ଭୟଙ୍କର ଗନ୍ଧ ଚାରିଆଡ଼େ ଖେଳିଗଲା। ସନ୍ତୋଷକୁ ଧୀରେ ଧୀରେ ଚେତା ଫେରିଲା, କିନ୍ତୁ ସେ କଥା କହିବା ଅବସ୍ଥାରେ ବିଲକୁଲ ନଥାଏ। ତାଙ୍କ ଶରୀର ଏତେ ଦୁର୍ବଳ ହୋଇଯାଇଥିଲା ଯେ ନିଜର ଗୋଟିଏ ଆଙ୍ଗୁଠି ବି ହଲାଇ ପାରୁନଥିଲେ। ତାନ୍ତ୍ରିକ ଜଣକ ଗଛ ମୂଳରେ ଏକ ଲୁହା କଣ୍ଟା ପୋତିଲେ ଏବଂ କହିଲେ, ଏଇ ଡାହାଣୀର ନଜର ଯେଉଁ ପର୍ଯ୍ୟନ୍ତ ଏହି ପିଲା ଉପରେ ପଛି, ସେ ସମ୍ପୂର୍ଣ୍ଣ ରକ୍ଷା ପାଇପାରିବ ନାହିଁ। ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ଏହାକୁ ବାନ୍ଧିବାକୁ ପଡ଼ିବ। ସାରା ରାତି ସେହି ଗଛ ମୂଳେ ମନ୍ତ୍ର ଆଉ ଯନ୍ତ୍ରର ଖେଳ ଚାଲିଲା ଆଉ ସନ୍ତୋଷ ନିଜ ଆଖି ଆଗରେ ଦେଖିଲେ ଯେ ସେହି ଡାହାଣୀଟି କେମିତି ଧୀରେ ଧୀରେ ଗଛର କାଠ ଭିତରେ ମିଶିଗଲା। ତାର ଶେଷ ଅଟ୍ଟହାସ୍ୟ ସନ୍ତୋଷଙ୍କ କାନର ପରଦାକୁ ଫଟାଇ ଦେବାକୁ ଲାଗିଲା, କିନ୍ତୁ ଧୀରେ ଧୀରେ ସବୁ ନିସ୍ତବ୍ଧ ହୋଇଗଲା। ସୂର୍ଯ୍ୟୋଦୟ ହେବା ପରେ ସନ୍ତୋଷକୁ ଗାଁର ଚିକିତ୍ସାଳୟକୁ ନିଆଗଲା। ଡାକ୍ତରମାନେ ତାଙ୍କ ଅବସ୍ଥା ଦେଖି ବିଲକୁଲ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଶରୀର ଭିତରେ ଅଙ୍ଗ ଗୁଡ଼ିକ ଏମିତି କ୍ଷତିଗ୍ରସ୍ତ ହୋଇଥିଲା ଯେମିତି କିଏ ଜଣେ ସେଥିରେ ଏସିଡ୍ ଢାଳି ଦେଇଛି। ସନ୍ତୋଷ ପ୍ରାୟ 6 ମାସ ଧରି ହସ୍ପିଟାଲରେ ରହିଲେ। ସେ ବଞ୍ଚିଗଲେ ତ ସତ,
କିନ୍ତୁ ତାଙ୍କର ପୂର୍ବର ସେହି ସ୍ୱାସ୍ଥ୍ୟ ଆଉ ସେହି ହସ ଆଉ କେବେ ବି ଫେରିଲାନି। ଆଜି ବି ସନ୍ତୋଷ ଯେତେବେଳେ କୌଣସି ବରଗଛ ଦେଖନ୍ତି ତାଙ୍କର ପେଟ ଭିତରେ ଯନ୍ତ୍ରଣା ଅନୁଭବ ହୋଇଯାଏ। ତାଙ୍କୁ ଲାଗେ ସେହି ଡାହାଣୀଟି ଗୋଟିଏ ନଜର ଆଜି ବି ତାଙ୍କ ପିଛା କରୁଛି ବୋଲି। ସନ୍ତୋଷ ସେହି ତାନ୍ତ୍ରିକ ଜଣକ ଏକ ଶେଷ କଥା କହିଥିଲେ କି ବାପା, ବିଜ୍ଞାନ କେବଳ ସେତିକି ଜାଣେ ଯେତିକି ଆଲୁଅରେ ଦେଖାଯାଏ, କିନ୍ତୁ ଅନ୍ଧାରର ନିଜସ୍ୱ ଏକ ଦୁନିଆ ଥାଏ। ସେହି ଦୁନିଆରେ ପ୍ରବେଶ କରିବା ପୂର୍ବରୁ ସାବଧାନ ରହିବା ଉଚିତ। ସନ୍ତୋଷ ଆଜି ଜଣେ ଶକ୍ତ ବିଶ୍ୱାସୀ ମଣିଷ। ସେ ଆଉ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି ନାହିଁ, କାରଣ ସେହି କଳା ରାତିରେ ସେ ଯାହା ଦେଖିଥିଲେ ଏବଂ ଯେଉଁ ରକ୍ତ ବାନ୍ତି ସେ କରିଥିଲେ ତାହା କୌଣସି ଔଷଧ ଦ୍ୱାରା ହେଇନଥିଲା, ତାହା ଥିଲା ଅଭିଶବ୍ଦ ଆତ୍ମାର କରାମତି। ତେଣୁ ବନ୍ଧୁଗଣ, ଏହି ଚ୍ୟାନେଲରେ ଏହିଭଳି ହରର, ମିଷ୍ଟ୍ରିୟସ୍ ଆଉ କ୍ରାଇମ୍ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବା ପାଇଁ। ଆମ ପାଖରେ ଏମିତି ଏକ ଶକ୍ତି ଅଛି ଯାହା ଆମ ବୁଦ୍ଧିକୁ ବାହାର କରିଥାଏ। ବରଗଛ ମୂଳରେ ସେହି ଡାହାଣୀ ହୁଏତ ଆଜି ସେହି ଗୁଣିଆର ମନ୍ତ୍ରରେ ବନ୍ଧା ହେଇଥାଏ, କିନ୍ତୁ କିଏ ଜାଣେ କେତେବେଳେ କାହାର ଅସୁବିଧା ଯୋଗୁଁ ସେହି ବନ୍ଧନ ଖୋଲି ଯାଇପାରେ। ଯଦି ଆପଣ କେବେ କୌଣସି ପୁରୁଣା ବରଗଛ ପାଖ ଦେଇ ଯାଇଥାନ୍ତି ତେବେ ସେଠାରେ ଅଟକନ୍ତୁ ନାହିଁ। ହୁଏତ କୌଣସି ରକ୍ତମୁଖା ନଜର ଆପଣଙ୍କୁ ଅପେକ୍ଷା କରିଥାଇପାରେ। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ଅଛି ଯେ ଆପଣଙ୍କ ପାଖରେ ଘଟିଛି, ସାଙ୍ଗସାଥି ଗାଁରେ କୌଣସି ବି ଏଭଳି କାହାଣୀ ଅଛି, ତାହେଲେ ଆମ ସହିତ କାହାଣୀଟିକୁ ସେୟାର କରନ୍ତୁ। ଡେସ୍କ୍ରିପ୍ସନ୍ରେ ଇମେଲ୍ ଆଇଡ଼ି ମିଳିଯିବ, ନହେଲେ ଆପଣଙ୍କର ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଇକି ଆପଣଙ୍କର ନିଜର କାହାଣୀଟିକୁ ସେୟାର କରିପାରିବେ। ଆମ କାହାଣୀକୁ ଆମେ ଚ୍ୟାନେଲରେ ନିହାତି ଆଣିବୁ। ତ ସତର୍କ ରୁହନ୍ତୁ, ସୁଖରେ ରୁହନ୍ତୁ। ନମସ୍କାର, ଦେଖା ହେବ ନେକ୍ସଟ କାହାଣୀରେ।